ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ, ପାଠ ସହ ସ୍ପୋର୍ଟସ୍, ମ୍ୟୁଜିକ୍, ସୋସିଆଲ ସର୍ଭିସ୍ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ। ଓଡ଼ିଶାର ଭବିଷ୍ୟତକୁ ଆହୁରି ସୁଦୃଢ଼ ଶକ୍ତିଶାଳୀ କରି ଗଢ଼ି ତୋଳିବାର ଭାରକୁ ସମ୍ଭାଳିବା ପାଇଁ ଦରକାର ଏକ ସବଳ ପିଢ଼ି। ସେହି ପିଢ଼ି ହେଉଛି ଆଜିର ଶିଶୁ, ଆଉ ସେଥିପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଶିକ୍ଷା। ଏଣୁ ତୃଣମୂଳ ସ୍ତରରୁ ହିଁ ଶିକ୍ଷାକୁ ସଜାଡ଼ି ଏକ ବଳିଷ୍ଠ ମୂଳଦୁଆ ପକାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚେଷ୍ଟିତ। ଶିଶୁମାନଙ୍କର ଶିକ୍ଷାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଅତି ସଫଳତାର ସହ କାର୍ଯ୍ୟକାରୀ କରିପାରିଛି ଆମ ରାଜ୍ୟର ନିଜସ୍ୱ ତଥା ଦେଶର ଅଭିନବ ଓ ନିଆରା ଶାସନତନ୍ତ୍ର 5T। ଆମ ରାଜ୍ୟରେ ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ସହ ସେମାନେ ଦେଖିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ଗ୍ରହଣ କରିଥିବା ପଦକ୍ଷେପ ଉଲ୍ଲେଖନୀୟ। ଏହି ରୂପାନ୍ତରଣରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, କ୍ରୀଡ଼ା ସୁବିଧା ଓ ବିଦ୍ୟାଳୟ ପରିସରର ସୌନ୍ଦର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ପ୍ରକଳ୍ପରେ 5T ନିଜର ଅନ୍ୟତମ ମୂଳମନ୍ତ୍ର ସ୍ୱଚ୍ଛ ପଦ୍ଧତି ଓ ଟିମ୍ୱାର୍କର ଅବଲମ୍ବନ ସହ ସର୍ବଶ୍ରେଷ୍ଠ ପ୍ରଯୁକ୍ତି ଏବଂ ରେକର୍ଡ ସମୟ ମଧ୍ୟରେ ସମାପନ କରି ଏକ ନିଆରା ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ସମର୍ଥ ହୋଇପାରିଛି। ପୂର୍ବେ ବ୍ଲାକବୋର୍ଡରେ ଚକ୍ ଡଷ୍ଟର ଦ୍ୱାରା ବ୍ୟବହାର କରାଯାଉଥିଲା, ଏବେ ଆଉ ଚକ୍ ଡଷ୍ଟର ନାହିଁ, ସ୍ମାର୍ଟ ବୋର୍ଡ ଅଛି। ପୂର୍ବେ ଆମ କ୍ଲାସରେ ଏଇଭଳି ଭାବରେ ବେଞ୍ଚ ନଥିଲା, କିନ୍ତୁ ଏବେ ଏଇଭଳି ଭାବରେ ବେଞ୍ଚ ଅଛି, ଯାହାକି ଆମକୁ କମ୍ଫର୍ଟେବଲ୍ ହେଉଛି ଲେଖିବା ପାଇଁ କିମ୍ବା ବସିବା ପାଇଁ। ତେଣୁ ମୁଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି। ଆମ ସ୍କୁଲ ବି କୌଣସି ଇଂଲିଶ ମିଡ଼ିୟମ ସ୍କୁଲରୁ କମ୍ ନୁହଁ, ଆମେ ବି ତାଙ୍କ ତୁଳନାରେ ବହୁତ ଆଗରେ ଅଛୁ, ତେଣୁ ଆମେ ଏଇଠି ପଢ଼ି ଆମେ ଗର୍ବିତ। ସ୍ମାର୍ଟ କ୍ଲାସ୍ ପାଇଁ ପିଲାମାନେ ଡାଇରେକ୍ଟ ଶିଖିପାରିବେ, ଦେଖିପାରିବେ ଆଉ ମନେ ରଖିପାରିବେ। ଏହି ପରିବର୍ତ୍ତନ ନିଶ୍ଚିତ ଭାବେ ଦରକାର ଥିଲା, ପାଠପଢ଼ାର ଆକର୍ଷଣ ଆସିବ, ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶିଶୁମାନଙ୍କର ଉଜ୍ଜଳ ଓ ସୁନ୍ଦର ଭବିଷ୍ୟତ ଗଢ଼ିବା ସହ ଜୀବନର ଲକ୍ଷ୍ୟ ପୂରଣ, ଗୋଷ୍ଠୀ ରୂପାନ୍ତରଣ, ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ, ଶିକ୍ଷାରେ ପ୍ରଯୁକ୍ତି ପ୍ରକ୍ରିୟାକରଣ, ଛାତ୍ରଛାତ୍ରୀଙ୍କ ପ୍ରୟୋଗାତ୍ମକ ଶିକ୍ଷା ଆହରଣ, ଡିଜିଟାଲ ଦକ୍ଷତା ବୃଦ୍ଧି ତଥା ପଞ୍ଚାୟତର ଆତ୍ମା ରୂପେ ବିଦ୍ୟାଳୟଗୁଡ଼ିକୁ ଗଢ଼ିବା ସହ ଶିକ୍ଷା କ୍ଷେତ୍ରରେ ଏକ କ୍ରାନ୍ତିକାରୀ ପରିବର୍ତ୍ତନ ଆଣିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ପଛ ପିଲାମାନଙ୍କୁ ଶୁଭୁନଥିଲା, କିନ୍ତୁ ବର୍ତ୍ତମାନ ଏବେ ସ୍ପିକର ଲାଗିଛି କ୍ଲାସରେ, ଯାହାଫଳରେ ପିଲାମାନଙ୍କୁ ଶୁଭିପାରୁଛି। ଆଗର ସ୍କୁଲ ଠାରୁ ଏବେର ସ୍କୁଲ ପୁରା ପରିବର୍ତ୍ତନ ହୋଇଛି, ଏଠାରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହୋଇପାରୁଛି। ଆମେ ଘରୁ ପାଣି ବଟଲ ଆଣୁଥିଲୁ, କିନ୍ତୁ ଏବେ ଆକ୍ୱାଗାର୍ଡ ସିଷ୍ଟମରେ ସ୍ୱଚ୍ଛ ଜଳ ପାଇପାରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ହାଇଜେନିକ୍ ଟଏଲେଟ୍, ମଡର୍ନ ସାଇନ୍ସ ଲ୍ୟାବ୍, ଯେଉଁ ଅତ୍ୟାଧୁନିକ ସୁବିଧା ପାଇପାରୁଛନ୍ତି ଯାହା ଅତୀତରେ ନଥିଲା, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ନୂଆ ନୂଆ ଜ୍ଞାନକୌଶଳର ପ୍ରୟୋଗ କରି ଶିକ୍ଷାର ଉନ୍ନତିକରଣ ହୋଇଛି, ତାହା ଅତ୍ୟନ୍ତ ଉପଯୋଗୀ। ସେଥିପାଇଁ ମୁଁ 5T ସଚିବଙ୍କୁ ତଥା ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। 5T ସମ୍ଭବ ହୋଇପାରିଥିବା ଏହି ଐତିହାସିକ ରୂପାନ୍ତରଣ ପଦକ୍ଷେପକୁ ଓଡ଼ିଶାର 30 ଯାକ ଜିଲ୍ଲାରେ 1000ରୁ ଅଧିକ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଯୁଦ୍ଧକାଳୀନ ଭିତ୍ତିରେ ରୂପାନ୍ତରଣ କରାଯାଇ ନଭେମ୍ବର 14 ସୁଦ୍ଧା ସମ୍ପୂର୍ଣ୍ଣ କରାଯିବାର ନିଷ୍ପତ୍ତି ନିଆଯାଇଛି। ଯେଉଁ ଜିନିଷଟା ସେମାନେ କେବଳ ଲେଖାରେ ଜାଣୁଥିଲେ, ବର୍ତ୍ତମାନ ସେଇଟା ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ସେମାନେ ଖୁସି ହେଉଛନ୍ତି ଯେ ଘରେ ଆମେ ରହିବୁନି, ସ୍କୁଲକୁ ହିଁ ଯିବୁ। ଏବେ ମଡର୍ନ ସାଇନ୍ସ ଲାବୋରେଟୋରୀ ଦ୍ୱାରା ମଧ୍ୟ ଆମେ ବିଭିନ୍ନ ପ୍ରକାରର ପରୀକ୍ଷା କରିପାରୁଛୁ। ମୋ ପରି ମଧ୍ୟ ଅନେକ ଛାତ୍ରମାନେ କହୁଛନ୍ତି ଆମ ସରକାର ସବୁଠାରୁ ଶ୍ରେଷ୍ଠ ଏବଂ ସରକାରଙ୍କୁ ଧନ୍ୟବାଦ। ବହୁତ ପ୍ରଶଂସନୀୟ ପଦକ୍ଷେପ, ପିଲାମାନେ ଉଚ୍ଚ ଶିକ୍ଷିତ ହେବା ସହିତ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଏହି ସମସ୍ତ ଖୁସିର ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅତ୍ୟନ୍ତ ଧନ୍ୟବାଦ ଦେଉଛି, ଏବଂ ତା ସଙ୍ଗେ ସଙ୍ଗେ 5T ସଚିବଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେଇଛି। 5T ରୂପାନ୍ତରଣ ପ୍ରକଳ୍ପ ଅନ୍ତର୍ଗତ ଏହି ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦଫାରେ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଓ ଶେରଗଡ଼, ଏହି 2 ବ୍ଲକରେ ଥିବା 50 ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କରୁଛନ୍ତି। ଏହି ରୂପାନ୍ତରଣ ପ୍ରକ୍ରିୟା ଓଡ଼ିଶାର ଆଗାମୀ ପିଢ଼ିକୁ ନବୀନ ଓଡ଼ିଶା ନିର୍ମାଣ ଓ ସଫଳତାର ଦିଗ୍ବଳୟକୁ ଛୁଇଁବାରେ ପ୍ରେରଣା ଯୋଗାଇବ।
ଆଜ୍ଞା।